ପୁରା ମର୍ଣ୍ଣିଂର ଭିୟୁ ଦେଖିପାରୁଥିବେ, ପୁରା ବସିଯାଇଛି। ଆମେ ଉଠେଇବା ପୁରା ବମ୍ବେ ଛକରେ, ବମ୍ବେ ଛକ ପାଖରେ କାତରାରେ ଉଠେଇବା। ତାପରେ ଗେଟ୍କୁ ଆମେ ଯାଉଛୁ ପିକନିକ୍, ଆପଣମାନଙ୍କୁ ଦେଖିବୁ। ଦେଖନ୍ତୁ ଆମେ ଆଉ ଥରେ ତକତପୁର ଛକ ପହଞ୍ଚିଗଲେ। ଏଇଠୁ ଆମେ ଆଉ ଥରେ ବସ୍ ଏଇ ଯାଇଥିଲେ ଅଟୋରେ, ଆଉ ଥରେ ସେଇଠିକୁ ହିଁ ପହଞ୍ଚିଗଲ ତକତପୁର ଓଭରବ୍ରିଜ୍। ପୁରା ଆମେ ସାମ୍ନାରେ ପହଞ୍ଚିଯାଇଛେ ଡ୍ରାଇଭର ପାଖରେ। ओ भाई मारो, मुझे मारो, मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो ତାପରେ ଆମେ ଏଠି ଅପେକ୍ଷା କରିଛୁ ଆମର ଜଣେ ସାଥି, ଆମ ଜୁନିୟର ଜଣେ ଆସିବ ଆମକୁ ନେବା ପାଇଁ। ତାପରେ ଯାଇକି ଆମେ ଯିବା ତାଙ୍କ ଘର ହେଇକି, ଆମେ ଗୋଟେ ନୂଆ ଜାଗା ଯିବା, ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ବସ୍ ଷ୍ଟପ୍ ଦେଖିପାରୁଥିବେ, କତରା ବସ୍ ଷ୍ଟପ୍। ଆଉ ଜଣେ କଥାରେ ପୁରା ବିଜି ଦେଖିପାରୁଥିବେ, ପୁରା ହିରୋଇନ୍ କ'ଣ ଷ୍ଟାଇଲ୍ ମାରିକି କଥା ହେଉଛି। ଆଉ ଆଉ ଜଣକୁ ଦେଖ ପୁରା ହସୁଛି ଖୁସିରେ। ଦେଖିପାରୁଥିବେ ବୋଲେରୋ, କେବେ କେବେ ଦେଖିନଥିବେ ଏମିତି ବୋଲେରୋ। କ'ଣ ଏ ଲୋକ କାହା ସେ ଆତେ ଆପଣମାନେ କେବେ ଦେଖିନଥିବେ। ଆମେ ପୁରା ନଦୀ ପାଖକୁ ଯାଉଛୁ, ନଦୀ ରାସ୍ତା କେମିତି ଲାଗୁଛି। ଆମେ ଟିକେ ନଦୀକୁ ଦେଖିବା ପାଇଁ ଯାଉଛୁ, କାହିଁକି ନା ସେ ଏବେ ପହଞ୍ଚିନି। ଆମେ ତେଣୁକରି ଆମ ଚଲା ପଥରେ ଆମେ ଆଗେଇ ଚାଲିଛୁ। ଏଇଠି ଟିକେ ନଦୀ ଦେଖାହେଉଛି, କତରା ନଦୀ ସେଇ ଦୂରିଆରେ ଦେଖାଯାଉଛି। ଏଇ ଦେଖ ପାଣି, ଆମକୁ କୁଟିବେନି, କୁଟିବେ ଦେଖ। ତାପରେ ବି କେତେ ଗ୍ୟାପ୍ ରହୁଛି, ଆମେ ନଦୀ ପୁଲ ପାଖକୁ ପହଞ୍ଚିଗଲେ। ଆମେ ନଦୀ ଦେଖିବା ପାଇଁ ଆସିଛୁ, ଦେଖିପାରୁଥିବେ ଏଇଟା କତରା ନଦୀ। ଏଠି ଗୋଟେ ଫଟୋ ଉଠେଇଥାନ୍ତେ, ହେଲେ ବହୁତ ଉଞ୍ଚା ଉଞ୍ଚା ଖୋଦିଛି। ନା ଆମର ନଦୀ ତ ସେଇଟା ତ ରହି ବଡ଼, ଏଇଟା କତରା ନଦୀ। ଆମେ ଆସିକି ପହଞ୍ଚି ଯାଇଛୁ କେଠି, ବେଢ଼ାକୁଦ।
ओ बेढ़ा कुदर आउ की ग्राम अलगा देख जदनपुर ग्राम पंचायत अगर टुल्लु छे हमें एक टिकट को जीवा पाई आसी छी तो बस समस्त तापर हम जाउ छी बस के जाउ छी ଆମେ ବର୍ତ୍ତମାନ ଆସି ପହଞ୍ଚିଛି ଯେଉଁ କାଣ୍ଡିଆଦର ପିକନିକ୍ ସ୍ପଟରେ ଦେଖିପାରିଥିବେ କେତେ ଭିଡ଼ ହୋଇଛି ଏଇନା ହେଉଛି ଟାଇମ୍ ପାଖାପାଖି 11:00 ହୋଇଛି 11:00 ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ କେତେ ଲୋକମାନେ ଆସିଛନ୍ତି ପୁରା ସବୁଆଡ଼େ ଭିଡ଼ ଗାଡ଼ି ଆମେ ଆସିକି ପହଞ୍ଚି ଯାଇଛୁ କାଣ୍ଡିଆ ଘର ଜାଗାରେ ଏଇ ତୁମେ ଓହ୍ଲେଇବ ନା କି ନାଟକି ଯାଇଥିଲି ଶୁଣୁଛି କିଆର ତୁ ବଢ଼ିଆ ଜାଗା ବଢ଼ିଆ ପୁରା ପାହାଡ଼ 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 ଚାରିଆଡ଼େ ପାହାଡ଼ ମୋ ମୁଣ୍ଡ ବୁଲେଇଗଲା ତ ଘୁରି ଘୁରି ଆମେ ଏବେ ଜାଗା ଦେଖୁଛୁ କେଉଁଠି ପିକନିକ୍ କଲେ ଭଲ ହେବ ଚାରିଆଡ଼େ ପୁରା ବହୁତ ଲୋକ ହେଇଛନ୍ତି ଜାଗା ବି ସେମିତି କିଛି ନାହିଁ ସେଥିପାଇଁ ଆମେ ଚାରିଆଡ଼େ ବୁଲିକି ଦେଖୁଛି କେଉଁଠି ପିକନିକ୍ କରିବା ତୋର କି ଧରିଛ ଦେଖାଅ ଦେଖାଉନି ନା ରହିଏ କାଠ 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 ଧର ଧର ମତେ ଟାଣି ଆଣିବି ପାମ୍ପଡ଼ ପାମ୍ପଡ଼ ସ୍ମେଲ୍ ଆସିଲା
ଫଟୋ ଉଠେଇ ଦିଅ। ବହୁତ ଲୋକ ନା, ମୁଁ ଭାବୁଥିଲି ଭଗବାନ ସେଠି କୁକୁଡ଼ାଟା କିଏ ହେଉଛି ଦେଖ। ନା ନା ଏଠି ନାହିଁ। ରହ ସେଠି ଆରି ଭଲ ଜାଗା ଥିବ ଯେ ସେତୁ ବାନ୍ଧ, ଏଇ ଭଲସେ ଧର ନହେଲେ ପକେଇବ। ଆମେ ପୁରା କାଣ୍ଡିଆ ଦରରେ ଆସିକି ପହଞ୍ଚିଯାଇଛୁ। କେତେ ଥର ବହୁତ ଲୋକ ନା, ମୁଁ ଏତେ ଲୋକ ବୋଲି ଭାବିଥିଲି। ଏଆଡ଼କା ଜାଗାଟା ଦେଖିବା, ଆମେ ପୁରା ସେଇ ଭିତର ପଟେ ଫିଷ୍ଟ କରୁଛୁ ସେଇପଟେ। ଆଉ ଏଠି ଲୋକ ସବୁ ପାର୍କ। ଆମେ ପାର୍କ ପହଞ୍ଚିଗଲେ, ଦେଖିପାରୁଛ କି ପାର୍କ ବହୁତ ସାରା ଗଛ ଅଛି, କିନ୍ତୁ ଛୋଟ ଛୋଟ ନା କି
वीडियो टी बहुत लंबा है जीवारू वीडियो टी एठी एंड करूची आओ वीडियो टी केमिति लागला प्लीज कमेंट रे जणैबे एवं जे माने मो चैनल कु नु आछंती प्लीज लाइक शेयर सब्सक्राइब करबा को जमाई भूलिबेनी आगु नेक्स्ट वीडियो रे मो आपन प्रकार फुल ना कोडी पिकनिक कले आओ पांड्या दर प्लेस केमिति आओ कोन कोन खाइले सब आपन माने को देख बहुत प्रकार फुल अछि टी गोला फुल पूरा सब कलर रे देख परछ से मते बहुत बढ़िया लागछ से वीडियो बनाई दी छी।